ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ, ଯାହାକୁ ଆମେ ଜନ୍ମାଷ୍ଟମୀ ରୂପେ ପାଳନ କରୁ। କୃଷ୍ଣଙ୍କର ଜନ୍ମ ଦ୍ୱାପର ଯୁଗରେ ହୋଇଥିଲା। ଦ୍ୱାପର ଯୁଗର ଅନ୍ତରେ ମଥୁରାରେ ଉଗ୍ରସେନ ନାମରେ ଏକ ରାଜା ରାଜତ୍ୱ କରୁଥିଲେ। ଉଗ୍ରସେନର ପୁତ୍ର ନାମ କଂସ ଥିଲା। କଂସ ନିଜ ପିତା ଉଗ୍ରସେନକୁ ବଳପୂର୍ବକ ସିଂହାସନରୁ ତଡ଼ି ଦେଇ ଜେଲରେ ବନ୍ଦୀ କରିଦେଲେ ଆଉ ନିଜେ ରାଜା ହୋଇ ରାଜତ୍ୱ ଆରମ୍ଭ କଲେ। କଂସ ବହୁତ କ୍ରୂର ଓ ନିର୍ଦ୍ଦୟୀ ରାଜା ଥିଲେ। କଂସର ଭଉଣୀ ଦେବକୀ ଥିଲେ। ତାଙ୍କର ବିବାହ ବାସୁଦେବଙ୍କ ସହିତ ହୋଇଥିଲା। କଂସଙ୍କ ଆତଙ୍କରେ ଓ କ୍ରୂରତାରେ ସମଗ୍ର ପ୍ରଜା ତ୍ରାହି ତ୍ରାହି କରୁଛନ୍ତି। ତାର ଆତଙ୍କରୁ ମୁକ୍ତି ଚାହୁଁଥିଲେ। ସେ ନିଜ ଭଉଣୀ ଦେବକୀଙ୍କୁ ତାର ଶ୍ୱଶୁର ଘରକୁ ଛାଡ଼ିବାକୁ ଯାଉଥିଲେ। ରାସ୍ତାରେ ଆକାଶବାଣୀ ହେଲା ଯେ କଂସ ତାର କ୍ରୂରତା ଓ ଆତଙ୍କର କାରଣ ତାର ଭଉଣୀର ପୁତ୍ର ଦ୍ୱାରା ହିଁ ବଧ ହେବ। ଦେବକୀ ଅଷ୍ଟମ ପୁତ୍ର ତୋର ଅନ୍ତର କାରଣ ଅଟେ। ଏହା ଶୁଣିବା ମାତ୍ରେ ହିଁ କଂସର ତାର ଭଉଣୀ ପ୍ରତି ସ୍ନେହ ନଷ୍ଟ ହୋଇଗଲା ଆଉ ସେ ବାସୁଦେବଙ୍କୁ ମାରିଦେବାକୁ ଧମକ ଦେଲା। ଦେବକୀ କହିଲା ଯେ ସେ ତାର ସମସ୍ତ ସନ୍ତାନକୁ କଂସକୁ ଅର୍ପଣ କରିବ। ଏହା କଥା ଶୁଣି କଂସ ବାସୁଦେବଙ୍କୁ ମାରିଲା ନାହିଁ ଓ ତାଙ୍କୁ ଦୁଇ ଜଣଙ୍କୁ ବନ୍ଦୀ ବନାଇ ଦେଲା। ବାସୁଦେବ ଓ ଦେବକୀ ଏକ ଏକ ସମସ୍ତ ସନ୍ତାନକୁ କଂସକୁ ଅର୍ପଣ କରିଦେଲେ। ଆଉ ଯେତେବେଳେ ଅଷ୍ଟମ ସନ୍ତାନ ଜନ୍ମ ହେଲା, ସେତେବେଳେ ବାସୁଦେବ ଓ ନନ୍ଦ ରାଜାଙ୍କର ଯଶୋଦାଙ୍କର ସନ୍ତାନ ଜନ୍ମ ହେବାର ଥିଲା। ଏହି ମୌକା ଥିଲା ଯେ ସେତେବେଳେ କଂସ ଆଖି ଧୂଳି ପକାଇବା ପାଇଁ। ଏକ ଦିନରେ ଦେବକୀର ପୁତ୍ର ଯଶୋଦା ପୁତ୍ରୀ ଜନ୍ମ ହେଲା। ଯେତେବେଳେ ଦେବକୀର ପୁତ୍ର ଜନ୍ମ ହେଲା, ସେତେବେଳେ ଭଗବାନ ବିଷ୍ଣୁ ପ୍ରକଟ ହୋଇ କହିଲେ, ମୁଁ ତୁମର ପୁତ୍ର ରୂପେ ଜନ୍ମ ନେବି ଆଉ ସେ ନନ୍ଦ ଘରେ ବଡ଼ ହେବ। ସେ କହି ଶିଶୁର ନନ୍ଦ ଘରେ ଗୋକୁଳରେ ଛାଡ଼ି ଆସିବେ। ପ୍ରଭୁଙ୍କ ଲୀଳାର ସବୁ ପ୍ରହରୀ ନିଦରେ ଶୋଇଗଲେ ଆଉ କାରିଗର ସବୁ ଖୋଲିଗଲା। ବାସୁଦେବ କାହାକୁ ଏକ ଟୋକରିରେ ରଖିଲେ ଆଉ ଯମୁନା ପାର କରି ନନ୍ଦ ଘରକୁ ନେଇଗଲେ ଓ ସେଠାରୁ ସେ ପୁତ୍ରୀକୁ କାରାଗାରକୁ ନେଇ ଆସିଲେ। ଯେତେବେଳେ ସମସ୍ତଙ୍କର ନିଦ ଭାଙ୍ଗିଲା, କଂସକୁ ଯେତେବେଳେ ଜଣାପଡ଼ିଲା ଯେ ଦେବକୀର ସନ୍ତାନ ହୋଇଛି, କଂସ କାରାଗାରରେ ଥିଲା ଓ ଆଠତମ ସନ୍ତାନ ଝିଅ ହୋଇଛି, କଂସ ଡରରେ ଝିଅଟିକୁ ବୈରେ କଚାଡ଼ି ଦେଲା। ଯେତେବେଳେ ଫିଙ୍ଗିଦେଲା ହିଁ କନ୍ୟା ଆକାଶରେ ଉଡ଼ି କଂସକୁ କହିଲା, ମୂର୍ଖ, ତତେ ନାଶ କରିବାକୁ ଜନ୍ମ ନେଇସାରିଛି ଆଉ ତତେ ପାପର ସଜା ନିଶ୍ଚୟ ମିଳିବ। ଏହା କହି ସେ ଆକାଶରେ ମାୟା ହୋଇଗଲା। ଏହି ଦୃଶ୍ୟ ଦେଖି କଂସ ବ୍ୟାକୁଳ ହୋଇଗଲା। କଂସ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ବିଭିନ୍ନ ରାକ୍ଷସମାନ ପଠାଇଲା ଓ ଶ୍ରୀକୃଷ୍ଣଙ୍କର ଅଲୌକିକ ମାୟାରେ ସବୁ ରାକ୍ଷସ ମାରିଦେଲେ। ଶେଷରେ କଂସକୁ ମଧ୍ୟ ସେ ବଧ କରିଦେଲେ। ତାପରେ ଉଗ୍ରସେନକୁ ରାଜାଗାଦିରେ ବସାଇଲେ। ଶ୍ରୀକୃଷ୍ଣଙ୍କ ଜନ୍ମଦିନ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା।